ମାଡ଼ି ଆସୁଛି ମହାବାତ୍ୟା ୟେସ୍ ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ଯୁବକ ସଂଗଠନ ଏହି ମହାବାତ୍ୟାର କିଭଳି ଭାବରେ ମୁକାବିଲା କରାଯାଇପାରିବ ସେଥିପ୍ରତି ସମସ୍ତେ ସଜାଗ ରହିଛନ୍ତି ଏବଂ କିଭଳି ଭାବରେ ମହାବାତ୍ୟାକୁ ଏଡ଼ାଇ ଦେଇପାରିବ ଧନ ଜୀବନ ସୁରକ୍ଷିତ ରଖାଯାଇପାରିବ ସମସ୍ତଙ୍କ ମିଳିତ ପ୍ରୟାସରେ ବାତ୍ୟାର ମୁକାବିଲା କରାଯାଇପାରିବ ଏଥିପାଇଁ ଯେତିକି ସରକାର ଯେତିକି ତତ୍ପର ଏବଂ ଜିଲ୍ଲା ପ୍ରଶାସନ ଯେତିକି ତତ୍ପର ସେତିକି ମଧ୍ୟ ସାମାଜିକ ସଂଗଠନ ଏବଂ ଯୁବଗୋଷ୍ଠୀମାନେ ମଧ୍ୟ ସେତିକି ତତ୍ପର ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ମହାଗୁରୁ ବାଟାଲିୟନ୍ ରହିଛି ନାଉଗଣ୍ଠରେ ଯେଉଁ ବିଗତ ଦିନରେ ମୋଦି ଆମର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ନରେନ୍ଦ୍ର ମୋଦି ଯାହାଙ୍କ ପାଇଁକି ଆଜି ଯେଉଁ ମହାଗୁରୁ ବାଟାଲିୟନ୍ କରିକିରି ଯେଉଁ ଆର୍ମି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ସେଭଳି କିଭଳି ଭାବରେ ସେଇ ଟ୍ରେନିଂ ମାଧ୍ୟମରେ ଯେଭଳି ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ରହିଛନ୍ତି କିଭଳି ଭାବରେ ରେସ୍କ୍ୟୁ ଅପରେସନରେ ପୂର୍ବରୁ ସାମିଲ ହୋଇଥିଲେ ଏବଂ ପୁଣି ୟେସ୍ ଯେଉଁ ଆସୁଛି ସେତେବେଳେ ମଧ୍ୟ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିବେ ଏବଂ କୌଣସି ପରିସ୍ଥିତିରେ ସେମାନଙ୍କୁ ସହଯୋଗରେ ହାତ ବଢ଼େ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଆମେ ଯାହା କଥା ହେଉଥିଲୁ କିଭଳି ଭାବରେ ଯେଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆର୍ମି ଲୋକମାନେ ଯେଭଳି ଭାବରେ ଆର୍ମିର ଯେଉଁ ଯବାନମାନେ ରହିଛନ୍ତି ଯେଉଁଭଳି ଭାବରେ ଲୋକଙ୍କୁ ସହଯୋଗ କରନ୍ତି ଏବଂ ଯେକୌଣସି ପରିସ୍ଥିତି ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କୁ ସହଯୋଗ କରନ୍ତି ଏବଂ ସୁରକ୍ଷିତ ଭାବରେ ରଖିଥାନ୍ତି ସେହିଭଳି ଭାବରେ ମହାଗୁରୁ ବାଟାଲିୟନ୍ ଯେଉଁ ରହିଛନ୍ତି ସିଲୁ ସାର୍ ସେ ମଧ୍ୟ ତାଙ୍କ ପିଲାମାନଙ୍କୁ ସେହିଭଳି ଭାବରେ ଟ୍ରେନିଂ ଦେଇଛନ୍ତି ଆମେ ତାଙ୍କ ସାଙ୍ଗରେ ଆଜି ସିଧା କଥା ହେବା କିଭଳି ଭାବରେ ଏଇ ଯେଉଁ ପିଲାମାନେ ଟ୍ରେନିଂ ପାଇଛନ୍ତି ଗୋଟିଏ ପଟେ ସେମାନେ ଆର୍ମି ଟ୍ରେନିଂ ପାଉଥିବା ବେଳେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ସେ ତାଙ୍କୁ ରେସ୍କ୍ୟୁ କରି ଲୋକମାନଙ୍କର ସହଯୋଗ ରହିଛି ଆମ ସାଙ୍ଗରେ ଅଛନ୍ତି ସିଲୁ ସାର୍ ସିଲୁ ସାର୍ଙ୍କ ଅର୍ଗଷ୍ଠୀକୁ ମୁଁ ସ୍ୱାଗତ କରୁଛି ଏଇ ଯେଉଁ ମହାବାତ୍ୟା ଆସୁଛି ୟେସ୍ ଆସୁଛି ବାତ୍ୟା ଆଉ ଦୁଇ ଦିନ ପରେ ଆମେ ଜାଣିପାରିବା ଏଥର ଗତିବ ଏହାକୁ ନେଇକରି ଯେତେବେଳେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି ଏବଂ ତା ସହିତ ଯେଉଁ ଓଡ୍ରାଫ୍ ଟିମ୍ ଅଛି ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ରହିଛନ୍ତି ସେହିଭଳି ଆପଣଙ୍କର ଯେଉଁ ରହିଛି ମହାଗୁରୁ ବାଟାଲିୟନ୍ ଏହାକୁ କେତେ ଫଳପ୍ରଦ ହେବ ଏବଂ କେତେବେଳେ ଲୋକଙ୍କ ସେବାରେ ଆସିବ ପ୍ରଥମତଃ ଆମ ଅର୍ଗସ୍ ନ୍ୟୁଜ୍ ମୁଁ ଧନ୍ୟବାଦ ଦେବି ଯାହା ଆମ ପାଖରେ ପହଞ୍ଚିଛନ୍ତି ଆମର ଯେଉଁ ବିଗତ ଦିନରେ ଫନି ହଉ ବା ହୁଡ଼ୁହୁଡ଼ୁ ହଉ ଯେଉଁ ହେଇଛି ଆମ ପିଲା ମଧ୍ୟ ଦକ୍ଷତାର ସହ ସମ୍ପାଦନ କରୁଛନ୍ତି ବହୁତ ଗାଁ ଗହଳି ଲୋକମାନଙ୍କୁ ଏ ଗଛ ବୁଛ କଟାକଟିଠୁ ଆରମ୍ଭ କରି ବହୁତ ସମାଜରେ ଯେଉଁ କାମ ସବୁ କରିଛନ୍ତି ସଫଳ ଭାବେ ତାକୁ ତୁଲେଇଛନ୍ତି କିନ୍ତୁ ଏବେ ଦୁଃଖଦ ଘଟଣା ଯେ ଯେଉଁ କୋଭିଡ଼ ପାଇଁ ପିଲାମାନେ ସମସ୍ତେ ଘରେ ଅଛନ୍ତି ତଥାପି ମୁଁ ଜାଣିଲା ପରେ ବାତ୍ୟା ୟାସ୍ ଆସୁଛି ଫୋନ୍ ଯୋଗେ ସମସ୍ତଙ୍କୁ କଣ୍ଟାକ୍ଟ କରିଛି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯଦି ସେମିତି କ୍ଷୟକ୍ଷତି ହୁଏ ତା ସଦାସର୍ବଦା ମହାଗୁରୁ ବାଟାଲିୟନ୍ ସମାଜ ପାଇଁ ପ୍ରସ୍ତୁତ ଅଛି ଆଗରୁ କେଉଁ ବାତ୍ୟା ଯେଉଁ ଆସିଛି ପୂର୍ବରୁ ବିଭିନ୍ନ ବାତ୍ୟା ଆସିଛି ପିଲାମାନଙ୍କର କ'ଣ ଆକ୍ଟିଭିଟି ରହିଥିଲା ଆମର ଫନି ବାତ୍ୟା ହଉ ବା ଅମ୍ପନ ହଉ ଯେଉଁ ବାତ୍ୟା ବିଗତ ଦିନରେ ହେଇଯାଇଛି ତା ପାଇଁ ଆମ ପିଲାମାନେ ରୋଡ଼ର ଯେଉଁ ଗଛ ବୁଛ ପଡ଼ିଥାଏ ତାକୁ ସଫାସଫି ହଉ କିମ୍ବା କୌଣସି ଗରିବ ଘରର ଚାଳ ଫାଳ ଉଡ଼ିଯାଇଥିବ ତାକୁ କେମିତି ସଜଡ଼ା ହେବ କିମ୍ବା କେଉଁଠି ବାଉଁଶ ଫାଉଁଶ ଦିଆ ହେବ କାହାକୁ କି କେଉଁମାନଙ୍କ କତିରେ ଖାଦ୍ୟ ନାହିଁ ତ ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ ଆମେ ବିଗତ ଦିନରେ କାମ କରିଛୁ ବି ଯଦି ଆମକୁ କେବେ ହେଲ୍ପ ମାଗନ୍ତି କି ଆମର ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ଯଦି ବି ସାହାଯ୍ୟ ଲୋଡ଼ନ୍ତି ଆମେ ଯଥାଶୀଘ୍ର ଯାଇ ସେ 30 ହଉ 40 ହଉ 50 ହଉ ଯାଇ ପହଞ୍ଚିବୁ ଏ ଯେଉଁ ପ୍ରଶିକ୍ଷଣ ଆପଣ ଦେଇଛନ୍ତି କିଭଳି ଭାବରେ ଯେମିତି ଆର୍ମି ଯବାନମାନଙ୍କୁ ଟ୍ରେନିଂ ଦିଆଯାଏ ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେତେବେଳେ ହିମସ୍ଖଳନ ହଉ କି ବନ୍ୟା ହଉ ଯେତେବେଳେ ଯବାନମାନଙ୍କର ଆବଶ୍ୟକତା ପଡ଼େ ସେମାନେ ଆସି ସହଯୋଗ କରୁଛନ୍ତି ଇଏ କିଭଳି ଭାବରେ ଆପଣ ଟ୍ରେନିଂ ଦେଇଛନ୍ତି ଆମର ତ ଫାୟାର୍ ଡିପାର୍ଟମେଣ୍ଟରେ ଆଉ ଆମର ଓଡ୍ରାଫ୍ ଏନ୍ଡିଆର୍ଏଫ୍ରେ ଆମର ବହୁତ ପିଲା ମଧ୍ୟ ଅଛନ୍ତି ସେମାନେ ଆସିଲେ ବି କିଛି ରେସ୍କ୍ୟୁ କେମିତି କରାଯିବ କେମିତି ପାଣିରେ ଜଣେ ବୁଡ଼ିଗଲେ କେମିତି ଇଏ କର ସେମାନେ ବି ଅଳ୍ପ ବହୁତ ଶିଖାନ୍ତି ଆମର ବି ବହୁତ ପିଲା ଅଛନ୍ତି ଏନ୍ଡିଆର୍ଏଫ୍ ହଉ କିମ୍ବା ଓଡ୍ରାଫ୍ରେ ଅଛନ୍ତି ସେମାନଙ୍କଠୁ କିଛି ପିଲା ଶିଖିଛନ୍ତି ତାଙ୍କୁ ମଧ୍ୟ ଯେଉଁ ଆମ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି ଆମ ସୁଇମିଂ ହଉ ଏଇଟା ବହୁତ ଫଳପ୍ରଦ ହେବ କିମ୍ବା ଆମର ଯେଉଁ ରନିଂ ମାନେ ଯେଉଁଥିରେ ତାକତ ଭର ଦରକାର ଗୋଟେ ଗଛକୁ କେମିତି ଟେକାଯିବ କି କେମିତି ସହଜପୂର୍ଣ୍ଣ ହେବେ ଆମ କତିରେ ଯାହା ବି ଯେଉଁ କୁରାଢ଼ି ହଉ କୋଦାଳ ହଉ ଯାହା ବି ଆମ କତିରେ ସରଞ୍ଜାମ ଅଛି ସେହି ମାଧ୍ୟମରେ ଆମେ ସଫଳତା ସମ୍ମୁଖୀନ କରିବୁ ଆଉ କିଛି ସରଞ୍ଜାମ ଆବଶ୍ୟକ କରୁଛନ୍ତି ଯେତେବେଳେ ପିଲାମାନେ ଫିଲ୍ଡକୁ ବାହାରିବେ ଯେ ରେସ୍କ୍ୟୁ ଟାଇମ୍ରେ କ'ଣ ଆବଶ୍ୟକତା ରହୁଛି ତ ରସିର ଆବଶ୍ୟକତା ରହୁଛି ମୋଟା ରସି ବା ଆମର ବିଭିନ୍ନ ପ୍ରକାର ରେସ୍କ୍ୟୁ ଇନ୍ଷ୍ଟ୍ରୁମେଣ୍ଟ ଯାହା ଆମର ଧରାଯାଉ ପାଣିରେ ଜଣେ ବୁଡ଼ି ଯାଉଛି ତ ତା ପାଇଁ ଯେଉଁଗୁଡ଼ାକ ଆମର ପମ୍ପ ଦିଆଯାଏ ଯେଉଁଗୁଡ଼ା ହେଇଥାଏ ଟ୍ୟୁବ୍ ସେଗୁଡ଼ା ସବୁ ତା'ର ଦରକାର ହେଉଛି ଆମ କତିରେ ଗୋଟେ ଦୁଇଟା ଅଛି ଆମେ ଟ୍ରାଏ କରିବୁ ଯଦି ବି ଆମକୁ ମେସିନାରୀ କଟର ଆବଶ୍ୟକ ଆଜ୍ଞା ଆଜ୍ଞା
मेसीनारी कटर मध्य जदि आमको प्रशासन तरफ जोगाई दि जाव ना आम विगत दिन चेष्टा करूँ निजस्व उद्यम आगे स्ट्रंग कराया रेस्क्यू जो इनमें रही यदि समुद्र तटवर्ती अंचल को केवल रेस्क्यू डका जाए जिते बड़े सुनामी जिते बड़े आशा रही है यदि से भाई किसी परिस्थित पिला दक्षता सहित कार्य करें कि जदि आम को कौन आम ब्लॉक प्रशासन हो कि जिला प्रशासन हो जदि आम को लोड़ती आम जदि जापरबू कौन सी जगार किसी आम द्वारा किसी संभवपर करहब तेल आम निश्चिंत सो स्वतप्रोत भाव निज स्व इच्छा जाए पहुँच केते पिला अछन्ति ट्रेनिंग पिला तो वर्तमान अछन्ति 100 पिला अछन्ति किंतु कोविड पे तो समस्त समस्त घरे किंतु मु फोन जे कथा वार्ता हे जे कि जे कोनसी मुहूर्त रे घंटे भीतर 40 50 पिला अवेलेबल हे जे बच्चा सफल मुकाबला करि बेले आशा अछि निश्चिंत निश्चिंत आमे आगुरु मध्ये करिचु आकु मध्ये जदि सेही भली परिस्थिति ला आमे करिया पय सदा सर्वदा प्रस्तुत अछु जहां आमको सिलू सर कहते बात्यार जेकोसी परिस्थिति आसु सुनामी आसु कि भीषण महावात्यार परिप्रकाश हो आम सक्षम अच्छा आम पिलाम दक्षतार सहित या सामना करिया प्रस्तुत अच्छा आम पाखे रही किसी छात्र रही कि भाव में ये जो महागुरु बात्याल आप ट्रेनिंग नौ ट्रेनिंग नापर जितेबाला महावात्या आसूरी गोटे गैस आसूरी आपको नहीं किभली दक्षतार सहित सामना करेंगे आसुवे जो आगे जो बात आस सदा सर्वदा आम महागुरु बाटन पिला कर्मकर्ता हूँ कि सार हूँ समस्त सदा सर्वदा रेडी अच्छा जैक आम देशी हथियार जैक कोदाल हौ कुराड़ी हौ कटरी तार सहायतार क्या गठ क्या गछ पड़ जा घर उपर हो कि रोड उपर गछ पड़ जा सदा सर्वदा आम उठा उठी कर प्रशासन को पूर्ण सहायता करने रेडी पूर्व कि अभिज्ञता अच्छी पूर्व बहुत अभिज्ञता जैक फनी गला हुडुड होता तापर से भी लोक मैंने साज आखपाखर एटी मठ हो कि जहाँ घर असुविधा पड़ती आम पूर्ण रूप से सहयोग करूँ निश्चित भाव में मन भितर दृढ़ इच्छा शक्ति रही जोभली भाव में जेकोसी परिस्थिति जहाँ भी होना कहीं निश्चित भाव में सामना करूँ जितेबाला सार आमको जो ट्रेनिंग देखते आर्मी ट्रेनिंग से आर्मी ट्रेनिंग भरोसा आम जेकोसी परिस्थिति सामना कर जन अच्छा किभली भाव में आगे आसूँ यस आसूँ के मानसिक हिसाब से प्रस्तुत अच्छा हाँ आम मानसिक हिसाब से बहुत प्रस्तुत अच्छा कहीं आम जहाँ भी लोक मानक हेल्प करने सारे शिखी से बहुत एक्साइटेड अच्छा आगे साहय कर भाई अच्छा किभली भाव में जो गैस आसू किभली भाव में निजक प्रस्तुत कर प्राकृतिक विपर्य समय आर्मी मान डक जाए गोटे बड़ बड़ विपद से मन बड़ विपत्ति है आपड़ जो आर्मी ट्रेनिंग नौ सार आपलू सार दौर मन भितर के दृढ़ता अच्छे आम प्रशिक्षण केवल फौजी में नुह बर आम ये लोक मान सा भी करा हुए तेनाली भाई सकाल उठी सब बेले बसईक आमको शिक्षा दीजिए समस्त साते दक्षता करा समस्त मिसिक निश्चित भाव समस्त भितर इच्छा शक्ति दृढ़ रही जेकोसी परिस्थिति हेले भी सामना करेंगे आम पाखे आज जन अच्छा किभली भाव ये जो बात्या आसूसी आसूसी निज भितर जेहेतु आप जो यंग पिला निज भितर गोटे दृढ़ इच्छा शक्ति रही किभली सामना करें आम आमको प्रथम आम भाई आमको शिखे कि समस्त को हेल्प करवा प्रथम निज निजर जी दक्षता अच्छे आम से करूँ आमको फिजिकाल स्ट्रंग अच्छे आम रनिंग फनिंग करते भाई से फिजिकाल स्ट्रंग अच्छी मेन्टाली आम पूरा स्ट्रंग अच्छे समस्ते जेकोसी परिस्थिति में बात्यार जिते प्रकोप रोना कहीं आम निश्चित भाव लोक सेवार आसबू लोक हाथ बढ़ेबू और निश्चित भाव में रेस्क्यू अपरेसन को सरकार पाखे सहयोग रहा प्रशासन को आगे आगे नाक आम सहायता रहू जगत सिंहपुर मानस कानून को जी अर्गनाइज।